ଛାତ୍ରଛାତ୍ରୀ ଭବିଷ୍ୟତ ସହ ଖେଳ ଦୁଇ ବର୍ଷ ହେଲା ସ୍କୁଲ ବନ୍ଦ ଥିବା ବେଳେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ନିମନ୍ତେ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇ ଆଜି ପରୀକ୍ଷା ଦେବା ନିମନ୍ତେ ନିମାପଡ଼ା ଓ ଗୋପ ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ମାତ୍ର ସେଠାରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରି ଦିଆଯାଇନଥିଲା। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପକ୍ଷରୁ ବଞ୍ଚିତ ଛାତ୍ରଛାତ୍ରୀ ପୁରୀ ଜିଲ୍ଲା ଏରବଙ୍ଗ ନୋଡାଲ ସ୍କୁଲ ପରୀକ୍ଷା କେନ୍ଦ୍ର ଓ ନିମାପଡ଼ା ବାଳକ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ ସପ୍ତମ ଅଷ୍ଟମ ଓ ନବମ ଛାତ୍ରଛାତ୍ରୀ ଥିବାବେଳେ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରୁନାହାନ୍ତି। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଧାସଳଖ ଅଭିଭାବକମାନେ ଗଣଶିକ୍ଷା ବିଭାଗର ତ୍ରୁଟି ବୋଲି କହିବା ସହିତ ପିଲାମାନଙ୍କର ଭବିଷ୍ୟତ ସହ ଖେଳାଯାଉଛି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବ ବର୍ତ୍ତମାନ ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି କାହିଁକି ଷ୍ଟ୍ରାଇକ୍ ହେଉଛି? ଆମେ ଏଠିକି ପରୀକ୍ଷା ଦେବାକୁ ଆସିଥିଲୁ। ଆମକୁ କହିଲେ ଯେ ଷଷ୍ଠରେ ପଢ଼ୁଛୁ, ତୁମେ ଆଡ଼ମିଟ୍ କାର୍ଡ଼ରେ ସପ୍ତମ ଲେଖା ହେଇଛି, ତେଣୁ ତୁମେ ପରୀକ୍ଷା ଦେଇପାରିବନି। ଆମେ ଚାରି ପାଞ୍ଚ ମାସ ଧରି ପରିଶ୍ରମ କରିଥିଲୁ, ସରକାର ଆମ ପରିଶ୍ରମର ମୂଲ୍ୟ ଏହା ଦେଲେ। ଏହାକୁ ଏ ବ୍ୟବସ୍ଥାକୁ ଠିକ୍ କରିକି ଆମେ କିପରି ପରୀକ୍ଷା ଦେବୁ? ଯଦି ସରକାର ତୁମକୁ ଗଲେ କ'ଣ କରିବ? ଜେ ଏସ୍ ଏମ୍ ଜେ ଜେ ବିଶ୍ୱରାୟ ଘରଟା କୋଣାର୍କ ପାଖରେ। ମୋ ପୁଅକୁ ମୁଁ ନେଇକରି ଆସିଥିଲି ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ। ଆସିକି ଏଠି ପହଞ୍ଚିଲା ପରେ ଏ ସ୍କୁଲର ଏରବଙ୍ଗ ସ୍କୁଲର ସାର୍ମାନେ ଆସିକରି ଗୋଟେ କମ୍ପ୍ୟୁଟରରୁ ନୋଟିସ୍ ଗୋଟେ ବାହାର କରି ଲଗାଇଲେ। ସେ ଲିଷ୍ଟଟାକୁ ଆମେ ପଚାରିଲୁ, ସାର୍ ଏଇଟା କ'ଣ ନା ରିଜେକ୍ଟ ଲିଷ୍ଟ? ରିଜେକ୍ଟ ଲିଷ୍ଟରେ ଆମେ କହିଲୁ ରିଜେକ୍ଟ କ'ଣ ପାଇଁ ପିଲାଙ୍କୁ କରାଯାଇଛି ନା, ଏଇଟା ସପ୍ତମ ଅଷ୍ଟମ ନବମ ପିଲାଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପରମିଶନ ମିଳିବ ନାହିଁ। ଆମେ କହିଲୁ ଠିକ୍ ଅଛି, ଏଇଟା ଆମକୁ ଜଣାଇ ଦେବାର ଥିଲା, ଠିକ୍ ଅଛି ଆମେ ଏଇଟା କିନ୍ତୁ ଠିକ୍ ହେଲାନି। ଆମେ କହିକିରି ଘରକୁ ଫେରିଲା ବେଳକୁ ଗୋଟେ ହାତ ଲେଖା ଲିଷ୍ଟ ଆଣିକି ଲଗାଇଲେ। ଆମେ କହିଲୁ ସାର୍ ଇଏ ଲିଷ୍ଟଟା କ'ଣ? ସେ ସବୁ କହିଲେ ଯେ ଇଏ ଲିଷ୍ଟଟା ହେଉଛି ଏମାନେ ପରୀକ୍ଷା ଦେବେ। ଆମେ କହିଲୁ ଇଏ ତ ଯଦି ଦେବେ, ଏମାନେ ତ ସପ୍ତମ ଅଷ୍ଟମ ପିଲା ଅଛନ୍ତି, ଏମାନେ କେମିତି ପରୀକ୍ଷା ପୁଣି ଦେବେ ନା? ଏମାନେ ହାଇକୋର୍ଟ କରିଛନ୍ତି। ଯଦି ମୋର ଏଇଠି କହିବାର ଅଛି, ଯଦି ଏଇଟା ସତ କଥା ଏ ସାର୍ମାନେ କହୁଛନ୍ତି, ସେ ପିଲାମାନେ ବା ସେ ଗାର୍ଡିଆନ୍ମାନେ ହାଇକୋର୍ଟ କଲେ କେମିତି? ସେମାନେ ଜାଣିଲେ କେମିତି ରୁଲ୍ ସରକାରଙ୍କ କ'ଣ ଅଛି? ଏଇଟା ହାଇକୋର୍ଟ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ମିଛ। ଏମାନେ ଛୁଆଙ୍କ ସହିତ ଖେଳ ଖେଳୁଛନ୍ତି, ଛୁଆଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ୟାର ଉତ୍ତର ଶିକ୍ଷାମନ୍ତ୍ରୀ ଆଦରଣୀୟ ସମୀର ଭାଇନା ଦିଅନ୍ତୁ, ୟାର ଉତ୍ତର ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ବାବୁ ଦିଅନ୍ତୁ, ୟାର ଉତ୍ତର ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀମାନେ ଦିଅନ୍ତୁ। ଛୁଆଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ ତା'ର ପରିଣତି ଭୟଙ୍କର ହେବ। ଏ ଲଢ଼େଇଟା ଜୋରଦାର ଆମେ କରିବୁ। ଆଜ୍ଞା, ଆମର ଏଠି ଆଦର୍ଶ ବିଦ୍ୟାଳୟ ପାଇଁ ପରୀକ୍ଷା ପ୍ରବେଶିକା ପରୀକ୍ଷା ହେଉଛି। ଏଠି ଷଷ୍ଠ ସପ୍ତମ ଅଷ୍ଟମ ନବମ ପାଇଁ ପରୀକ୍ଷା ହେଉଛି, କିନ୍ତୁ ଯେହେତୁ ନୂଆ ହେଇକି ଏଠି ଖୋଲା ହେଉଛି, ତେଣୁ ଷଷ୍ଠ ଶ୍ରେଣୀ ପିଲାଙ୍କୁ ଆଲାଉ କରାହେଉଛି। ସପ୍ତମ ଅଷ୍ଟମ ନବମରେ ସେମାନେ ଆଲାଉ କରିଦେଇଥିଲେ, କିନ୍ତୁ କୌଣସି ଦୃଷ୍ଟିରୁ ବୋର୍ଡ଼ କାଲି ସନ୍ଧ୍ୟାବେଳେ ଆମକୁ ଇନଫର୍ମେସନ୍ ଦେଲେ ଯେ ସପ୍ତମ ଅଷ୍ଟମ ନବମ ପିଲାଙ୍କୁ ଆଲାଉ କରିବେନି। ସେ କେତେଜଣ ରିଜେକ୍ଟେଡ୍ ଲିଷ୍ଟ ଆମକୁ ପଠାଇଲେ 34 ଜଣଙ୍କର, ଆଉ ସେଥିରୁ 12 ଜଣ ପିଲାଙ୍କର ଆଲାଉ କରିବା ପାଇଁ ଦେଲେ। କ'ଣ ରିଜିନ୍ ଆମେ ଠିକ୍ରେ ଜାଣିନୁ। ବୋର୍ଡ଼ ଆମକୁ କାଲି ରାତିରେ ଇନଷ୍ଟ୍ରକ୍ସନ୍ ଦେଲେ ଆଉ ଏଇ 12 ଜଣ ପିଲାଙ୍କୁ ଆଲାଉ କରିବେ। ଆଉ ଜଣଙ୍କର ହାଇକୋର୍ଟରେ କ'ଣ କେସ୍ କରିକି ଇଏ କରିଥିଲେ, ସେ ଜଣେ ସପ୍ତମ ଶ୍ରେଣୀ ପିଲା, ତେଣୁ 12 ଜଣ ପ୍ଲସ୍ ଜଣେ 13 ଜଣ ପିଲାଙ୍କୁ ପରୀକ୍ଷା କରିବା ପାଇଁ ଦିଆହେଇଛି ଲ୍ୟାଟେରାଲ୍ ଏଣ୍ଟ୍ରି। ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଗୋଟେ ଦିନ ଥିଲା ଆପଣଙ୍କୁ ନୋଟିସ୍ ହେଲା ଯାହା ଆପଣ କହୁଛନ୍ତି, କେମିତି ସେମାନେ ଯେଉଁ ପିଲାଟି ହାଇକୋର୍ଟ ଗଲା, ସେ ପିଲାଟା କେମିତି ଜାଣିଲା ଯେ ସେମାନେ ସେ କାରଣ ଆଗରୁ କରିକି ଆଣିଛି ଆମକୁ କାଲି ପରଦିନ ଆଣିକି ଦେଇଥିଲେ ସେ ହାଇକୋର୍ଟରେ ଯେ କେସ୍ କରିଥିଲେ ଆମେ ଏ ବିଷୟରେ କିଛି କହିପାରିବୁନି। ବର୍ତ୍ତମାନ ପିଲାଙ୍କ ଜୀବନ ଉପରେ କେବେ ଖେଳ ଅଛି ଆଜି, ତା ଉପରେ କ'ଣ କରାଯିବ, ଆକ୍ସନ କରାଯିବ? ବୋର୍ଡ଼ବାଲା ଯାହା କରିବେ, ଆମେ ଏତେ ବିଷୟରେ ଆମେ ତ କିଛି ଇଏ କରିନୁ। ଆମ ପାଖକୁ ଯାଇ ଆମେ ତଥାପି ଆମ ପାଖକୁ ସବୁ ଇନଷ୍ଟ୍ରକ୍ସନ୍ ଆସିଥିଲା, ଆମେ ତାଙ୍କୁ ବି ସିଟ୍ ପକାଇଥିଲୁ। ଏ ତ କାଲି ରାତିରେ ଲାଷ୍ଟ ମୋମେଣ୍ଟରେ ବୋର୍ଡ଼ ଆମକୁ ଜଣାଇଲେ ଯେ ଏଇ ପିଲାମାନଙ୍କୁ ଇଏ କରିପାରିବେନି ବୋଲି। ଆମେ କ'ଣ ଆମେ ତ ସବୁ ପ୍ରିପେୟାର କରିଥିଲୁ, ଆମେ ଆଉ ଲାଷ୍ଟ ମୋମେଣ୍ଟରେ ଅଫିସିଆଲମାନଙ୍କର ଇନଷ୍ଟ୍ରକ୍ସନ୍ ଆମେ ତ ଫଲୋ କରୁଛୁ, ଆମେ ଆଉ କ'ଣ କରିପାରିବୁ? ସେମାନେ କହୁଛନ୍ତି ଯେହେତୁ ଏଠି ଖୋଲା ହେଇନି ଲ୍ୟାଟେରାଲ୍ ଏଣ୍ଟ୍ରି 7, 8, 9, ଏଠି ପିଲା ଷଷ୍ଠ ଆରମ୍ଭ ହେଇନି, ତେଣୁ ସପ୍ତମ ଅଷ୍ଟମ ନବମ କ'ଣ ହେବ? ତେଣୁ ତାଙ୍କର ଗୋଟେ କିଛି ତ୍ରୁଟି ରହିଛି ବୋଲି ମୁଁ ଭାବୁଛି, ଯାହାଦ୍ୱାରା ସେମାନେ ସପ୍ତମ ଅଷ୍ଟମ ନବମରେ ଆପ୍ଲାଏ କଲେ। ନା, ଏଇ ହେଲା ଯେହେତୁ ଏଠି ଖୋଲା ହେଉଛି, ପ୍ରଥମରେ ଷଷ୍ଠ ଶ୍ରେଣୀ ପାଇଁ ଖୋଲା ହେଉଛି, ତେଣୁ ଲ୍ୟାଟେରାଲ୍ ଏଣ୍ଟ୍ରି ମାନେ 7, 8, 9
ତେଣୁ ଏଠି 789 ପାଇଁ ଆରମ୍ଭ ହୋଇନି ପାଠପଢ଼ା, ତେଣୁ ଏଠି କରିପାରିବେନି। ସେମାନଙ୍କର ଇନ୍ସପେକ୍ସନ୍ ଥିଲା ଯେ ଯେଉଁ ପାଇଁ ଆପ୍ଲାଏ କରିଥିବେ ସେଇ ୱେଭିରେ ପଢ଼ିବେ ସେମାନେ, ତେଣୁ ଏଠି ତ ଖୋଲା ହୋଇନି ଆରମ୍ଭ, ଷଷ୍ଠରୁ ଆରମ୍ଭ ହେବ, ତେଣୁ ଲ୍ୟାଟେରାଲ୍ ଏଣ୍ଟ୍ରି ସପ୍ତମ ଅଷ୍ଟମ ନବମ ହୋଇପାରିବନି। ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜାଣତରି କାର୍ଯ୍ୟ କରାଇ ଯେହେତୁ ଆପଣ କୁହନ୍ତି ମୁଁ ଜାଣିଛି, ଆମେ ବର୍ତ୍ତମାନ ଆମକୁ ଇନ୍ସପେକ୍ସନ୍ କାଲି ଦିଆଗଲା, ତାପରେ ଆଉ ଗୋଟେ କଥା କହୁଛନ୍ତି ଯେ ବର୍ତ୍ତମାନ ପାଇଁ ସେମାନଙ୍କର କିଛି ତ୍ରୁଟି ଥିବ, ତାହେଲେ ଆପଣ ତ ଜାଣତରି କାର୍ଯ୍ୟ କରାଇଛି ନା। ରିପୋର୍ଟ ସକାଳ ଖବର।